ତୋ ନାଁ କ'ଣ କହିଲୁ? ଲିଜା ରାଣୀ। କେତେ କ୍ଲାସ ପଢୁଛ? ଚତୁର୍ଥ ଶ୍ରେଣୀ। ତୁମର ସ୍କୁଲରେ ସ୍କୁଲ ବାଉଣ୍ଡ୍ରି ନାହିଁ, କ'ଣ କ'ଣ ଅସୁବିଧା ହେଉଛି କହିଲୁ? ଗାଈ ଛେଳି ପଶି ଲୋକ ଛଡ଼ା ଖାଇ ଦେଉଛନ୍ତି। ପ୍ରତି ବର୍ଷ ଫୁଲ ଗଛରା ଲଗାଇଲେ ବାଡ଼ା ନ ଦେବାରୁ ଫୁଲ ଗଛରା ପଶି ଖାଇ ଦେଉଛନ୍ତି। ଶିକ୍ଷାର ମାନ ବୃଦ୍ଧି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆସୁଛନ୍ତି। ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ପ୍ରତି ବିଦ୍ୟାଳୟକୁ ସ୍କୁଲ ଘର, ପାଇଖାନା ଘର, ନଳକୂଅ, ସ୍କୁଲ ପାଚେରୀ ନିର୍ମାଣ କରିଆସୁଛନ୍ତି। କିନ୍ତୁ ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକରେ ଥିବା ଆମଘାଟ ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ ପାଚେରୀ ନଥିବା ହେତୁ ସ୍କୁଲ ପରିସର ଭିତରକୁ ଗାଈଗୋରୁ ଛେଳି ପଶିଯିବା ନୀତିଦିନିଆ ଘଟଣା ହୋଇପଡ଼ିଛି। ଫଳରେ କାର୍ଯ୍ୟ କରୁଥିବା ପ୍ରଧାନ ଶିକ୍ଷକ ପରଶୁରାମ ମିଶ୍ର ଓ ଛାତ୍ରଛାତ୍ରୀ ସ୍କୁଲ ପରିବେଶକୁ ସଜାଡ଼ିବା ଚାହୁଁଥିବା ବେଳେ ତାହା କରିପାରୁନାହାନ୍ତି। ଗଛ ଲଗାଯାଉଛି, ବାରମ୍ବାର ଲଗାଯାଉଛି, କିନ୍ତୁ ଲୋକମାନେ ଯେଉଁ ଗାଈ ଛେଳି ମେଣ୍ଢା ନେଇକି ଯାଉଛନ୍ତି ସେଗୁଡ଼ାକ ଭିତରକୁ ପଶିଛନ୍ତି, ଆଉ ସେମାନେ ଆରାମସେ ଖାଇଯାଉଛନ୍ତି ସେ ଗାଈଗୁଡ଼ିକ। ଯେତେ ଆମେ ତାକୁ ଘୋଡ଼େଇଲେ ବି ଆଉ ଘୋଡ଼େଇ ପାରୁନୁ। ବର୍ଷ ବର୍ଷ ସବୁ ବର୍ଷ ମାନେ ଛୁଆମାନେ ଗଛ ଲଗାଉଛନ୍ତି, ସବୁ ବର୍ଷ ଗାଈ ଖାଇଯାଉଛି। ଦେଖୁଛୁ ଆଉ କ'ଣ କରିବୁ, କିଛି କହିହେବୁ ନାହିଁ, କିଛି ନାହିଁ, କିନ୍ତୁ ବାଉଣ୍ଡ୍ରି ନିହାତି ଦରକାର ଅଛି। ଏ ଭିଡ଼ିଓ କରି ରାଜ୍ୟ ସରକାରଙ୍କୁ ଦେଖାଇବା ପାଇଁ ଚାହେଁ, ଯଥାଶୀଘ୍ର ଆମଘାଟ ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ ପାଚେରୀ ନିର୍ମାଣ କରାଗଲେ ପ୍ରଧାନ ଶିକ୍ଷକଙ୍କ ସହିତ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ନହେବେ। ଏଥିପାଇଁ ସର୍ବଶିକ୍ଷା ଅଭିଯାନର ଜିଲ୍ଲା ପ୍ରକଳ୍ପ ଅଧିକାରୀ ଶ୍ରୀଯୁକ୍ତ ଭକ୍ତଚରଣ ପ୍ରଧାନ, ତାଙ୍କ ଫୋନ୍ ନମ୍ବର 9437131485ରେ କଲ୍ କରି ଚାପ ସୃଷ୍ଟି କରନ୍ତୁ। ମୁଁ ଦାଶରଥୀ ବେହେରା, ଦେବଗଡ଼ ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।